नमस्कार दिनर बड़ा खबर सह अर्गस प्राइम ओडिशा को स्वागत करुच्छे शक्ति साई मिश्र खबर को विस्तृत जानवा पूर्व प्रथम आसन देखने कौन रही मुख्य खबर बीजेडी सांसद भर्तृहरी महताब संपादकीय राज्य सरकार को कटाक्ष विदेशी कंपानी ठारु टीका किणवा संभव नुहे जानी केमिति डाकिले ग्लोबल टेंडर सरकार चलाउथवा पंडित मानंकु टार्गेट राज्य राजनीति रे होइछै पुलिस की कोविड परिचालना बाहा बाहर गुमर ओडिशा रे कोरोना रो संगीन स्थिति जातीय हार टू भी अधिक रहिछै राज्य रो पॉजिटिविटी रेट भद्रको ढेंकराल रे प्रति 138 पॉजिटिव 13 जिले में 15% ऊपर पॉजिटिव रेट कोविड रोगी ना पशु बारीपदा कोविड हॉस्पिटल रु आसला अभावनीय दृश्य शौचालय चट्टाण रे गड़ी छटपट होती रोगी प्रश्न पचारिबारो प्रसंग एड़ाई गले स्वास्थ्य मंत्री नवकिशोर दास मुकेश बाइन को आतंक राज भद्रक चंदवाली रे माड़ खाई हॉस्पिटल रे स्वामी स्त्री अभियोग कले पुलिस कहुछि सेमिति किछि आइन रे दफा नहीं नहीं पारिबुनि कार्यानुष्ठान मंडी रे पड़ी रही छि धान जगी रही छंति चासी कहा पाखरे टोकन नहीं तो कहा को आसिनी मेसेज धान बिक्री नहेबारु चिंता रे चासी नुआपड़ा बलांगीर संबलपुर देखिबा ग्राउंड जीरो रिपोर्ट बालेश्वर रे बन्यांचल परिदर्शन कले केन्द्रमंत्री धर्मेंद्र प्रधान बात्या प्रभावित लोकों पाखक जाई बुझिले दुख कहिले केन्द्र बढ़ाइब सहायतार हाथ दीर्घ स्थायी भित्तिभूमि पाई उद्यमर प्रतिश्रुति चिंडारे लज्जा घरे खेलुवा बेले नाबालिका को दुष्कर्म अभियोग थाना रे मामला ओडिशा रे दुष्कर्म घटनार 50% शिकार होती नाबालिका दंडहार कम नहीं बढ़ी चिंता गंजाम पाई काल हला कोरोना दृढ़ मास 70 आईनजीवी मृत्यु वकिलों कोविड योद्धा घोषणा करने को गंजाम वकिल संघर दाबी कोविड रे प्राण हर 9 सांबादिक सारा देश में पालन चली सेवा ही संगठन कार्यक्रम सदर ठू उपात सबुठी आयोजन है रक्तदान शिविर खाद्य ठू आरंभ कर मास्क पर्यंत बांटिले बीजेपी कर्मी टीका किणा ड्रामा करुछंती की सरकार विदेशी कंपानी मानंक पाखरु टीका किणिबा संभव नुहे एक कथा जानी भी सरकार ग्लोबल टेंडर करिछंती कि एबे निज दलर सांसद भर्तृहरि महताब सरकार का एक ग्लोबल टेंडर को नहीं कटाक्ष करिछंती खाली कटाक्ष करी नहंती सरकार चलाउथुबा पंडित मानंको टार्गेट करी राज्य राजनीति रे हईचई सृष्टि करिछंती भर्तृहरि विदेशी टीका उत्पादनकारी कंपनी राज्य को सीधा टीका बिक्री करी परिबे नहीं केवल केन्द्र को ही बिक्री करी परिबे एक कथा सरकार जानी सुधा काहेकि ग्लोबल टेंडर कले एमती किसी प्रश्न पचारी निज संपादकीय लेखा रे सरकार को घाइला करछंती बीजेडी सांसद भर्तृहरि महताब नजर पकांतु भर्तृहरि लेखा उपरे कोविड महामारी मोदी और संघीय व्यवस्था शीर्षक यह लेखा रे भर्तृहरि लिखिछंती विदेशी टीका उत्पादनकारी संस्था राज्य को टीका सीधासलख बिक्री करी परिबे नाही सेमाने केवल केन्द्र को टीका बिकि पारे तबे राज्य सरकार चलाउथिबा पंडित माने एक जानि नथिले कि बोली लिखिछंती भर्तृहरि सरकार करथिबा ग्लोबल टेंडर कौन भारत उत्पादित टीका क्रय लागि बाहर करा जाइछि बोली से प्रश्न करिछंती एक भी पचारिछंती ग्लोबल टेंडर बाहर करी कौन देशर संघीय व्यवस्थार दुर्बलता को लोकलोचन में समालोचनार पात्र करा जाय नहि कि भर्तृहरि लेखा राज्य राजनीति में हईजई सृष्टि करिछि
टीका अभाव को नहीं अन्य मुंडरे किपर अठा बड़ा जाउछि से कथा भी लिखिछन्ति भर्तुहरि। कोरोना भाइरस व्यापुथिबा बेले शासन व्यवस्था रे घटुथिबा विभ्राट और निज निजर दोष त्रुटि को घोड़ाइबा पई अन्य मुंडरे किपर अठा बड़ा जाई पारे तार एक कसरत चलीछि। जे माने ए कसरत रे लिप्त से माने आदौ संविधान संघीय भावधारा को सम्मान देउनाहाति बोली लिखिछन्ति भर्तुहरि। उल्टी संविधान द्वाही देई लोकंकु विभ्रांत करुछन्ति बोली लिखिछन्ति भर्तुहरि। तबे एहा फळरे किए लाभवान हेउछि ताहा बेस कौतूहलप्रद। एबे नजर पकांतु सरकारक टीका किणार टेंडर प्रक्रिया उपरे। मे 10 तारिख रे ग्लोबल टेंडर को राज्य कैबिनेट रो अनुमोदन मिलला। मे 21 रे शर्तावली रे परिवर्तन होला। मे 28 तारिख रे जणा पडथांता केउ केउ विदेशी कंपनी ओडिसा को टीका देबा को आगभर होइछंती। बात्या आळ रे सरकार टेंडर ओपन दिन को आउ 7 दिन घुंचाई देइछंती। जून 4 रे हे टेंडर खोलिबो। एटि प्रश्न यदि ग्लोबल टेंडर रे विदेशी कंपनी अंशग्रहण करें बोली भर्तुहरि कहते तेज सरकार टेंडर सतरे ड्रामे शेष होबनी तो भर्तुहरि पर सांसद एभली प्रश्न पर लोकों मनरे टीकार ग्लोबल टेंडर को नहीं सन्देह सृष्टि होती। स्वास्थ्य मंत्री और सचिव लोकों मनु सन्देह दूर करे कि आदि न करती तेज ग्लोबल टेंडर जे एक ड्रामा ता प्रमाणित हो। भुवनेश्वर दिव्यज्योति महांती रिपोर्ट अर्गस न्यूज। बारिपदा निकटस्थ बांकीशाला कोविड हस्पिटाल रु आसी हृदय विदारक दृश्य। हस्पिटाल शौचालय रोगी एभली पड़ रही जहाँ देखिले आपण को विकल लग। कोविड हस्पिटाल केमिति चली चिकित्सा से कथा बयान करुछि ए दृश्य। सोशल मीडिया रे ए दृश्य वायरल होगा पर चिंता बढ़ी। आ प्रश्न उठू एमाने कोविड रोगी ना पशु। सेपटे बारिपदार ए दृश्य को नहीं स्वास्थ्य मंत्री को प्रश्न करिबारु से कोनोसी उत्तर न रखी उठी पलाई जाइथिले। देखिबा रिपोर्ट। अमानुषिक अमानवीय विचलित कला भली दृश्य। बारिपदार ए दृश्य को नहीं प्रश्न कले उठी पलाउछन्ते स्वास्थ्य मंत्री। कोविड रोगी ना जानवर। बारिपदा निकटस्थ बांकीशाला कोविड हस्पिटाल हृदय विदारक दृश्य। हस्पिटाल शौचालय एभली पड़ रही रोगी। कोविड हस्पिटाल एमिति चली चिकित्सा। ए दृश्य होछि बारिपदा निकटस्थ बांकीशाला कोविड हस्पिटाल। बेड तो छाड़ू तले बारंडारे एमिति शौचालय पड़ रोगी। एमिति दृश्य भी अच्छी जहां आमे आपण को देखाई भी पारुन। सोशल मीडिया रे ए दृश्य भाइराल हेला परे चिंता बढ़ी। प्रश्न उठू एमाने कोविड रोगी ना जानवर। एमाने ओडिशार नागरिक। एमानकु उत्तम स्वास्थ्य सेवा जोगाई देबा आमर दायित्व। किंतु सरकार को सांघातिक अवहेला कहीं मयूरभंज लोक मान भकुआ भाई माने ना तांकर स्टाफ अच्छा से ना तांकर इंचार्ज के दायी नौकर जो भाई भाव में सेठारे कंडीशन अच्छी से कंडीशन रे ना पशु भी रही पारे से रखिंट पेसेंट मान से जगार ना एमने को इनक्वारी कर एक्शन नौ ना राज्य सरकार तर कौन एक्शन नौ नेग्लीजेन्स डेथ हिसाब से केस करा उचित आर जो जो लाइसेंस अच्छे लाइसेंस को रद्द करवा दरकार। कड़े गले स्वास्थ्य सचिव प्रदीप्त महापात्र कौन करुछंती मयूरभंज जिलापाल आउ गंभीरारु बाहरी स्वास्थ्य मंत्री नव दास को एने प्रश्न कले उठी पलाउछंती। जिलापाल तदंत निर्देश दे काम सारी देइछंती। बहु कलेक्टर मन क्षमता दिए जो कि जहां दरकार उचित पदक्षेप से देखिया लेट मी सी कौन व्हिच इज द लेट द कलेक्टर शुड टेक इट। बहुत भला व्यवस्था एटेंड गोटे केस रे कंप्लेन डिटेल्ड इंक्वायरी इंस्ट्रक्शन दिया एंड हॉस्पिटल अथॉरिटीज को भी एक्सप्लेनेशन मंगाई इंक्वायरी परे जहाँ भी रिपोर्ट आसिबो ता हिसाब रे
କାହିଁକି ଏଭଳି ଦୟନୀୟ ଅବସ୍ଥା? ଯଦି ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଥାନ୍ତେ ଏଭଳି ଅବସ୍ଥା ହୋଇନଥାନ୍ତା। ରାଜ୍ୟରେ 6000 ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ବେକାର ବସିଛନ୍ତି। ବାରମ୍ବାର ଆନ୍ଦୋଳନ ପରେ ବି ସେମାନଙ୍କୁ କାମ ଦେଉନାହାନ୍ତି ସରକାର। ଯଦି ସ୍ୱାସ୍ଥ୍ୟକର୍ମୀ ଥାନ୍ତେ ତାହେଲେ ଏ ଦୃଶ୍ୟ ତ ଦେଖିବାକୁ ପଡିନଥାନ୍ତା। सरकार तो कहते जेहेतु आम कोविड परिस्थिति एवं कमी जाइए कि आज वीडियो टी जो भाइराल मो मत सरकार जाकि नवीन सरकार को यही आ फाइव टी सचिव को ये वीडियो टी देखले बहुत भल हाँ कहीं जो दीर्घ चारिमास काल आम जो थंडारे जो खरार पड़ी रही आमको कहले ना तुम्हें जाओ तुमको निजुक्ति दिहब कि बर्तमान सुधा निजुक्ति प्रश्न ही उठुनी तो आमे प्रशासन ए प्रशासन से प्रशासन पाख को दौड़ी दौड़ी आमको आज पर्यटन भी कौन निजुक्ति मिललानी तेणुक मुझे भावुची जो अल ओडिशार आम अच्छा 6447 भौणी मैंने जदि आमको से निजुक्ति आम पाई हुए तो आज लग्न चित्र देखा मिल न था। कोविड हस्पिटाल कहीं स्वास्थ्यकर्मी को नियोजित करूना सरकार किभली बदल चित्र उत्तरदायी सरकार जवाब देवे किए? बारिपदारु रंजन दास रिपोर्ट अर्गस न्यूज। रही प्राइम ओडिशार अनेक गुरुत्वपूर्ण खबर किंतु समय हो जाए गोटे छोट विरतिर। ବ୍ୟୋମକେଶ ବାହିନୀଙ୍କ ଆତଙ୍କ ରାଜ। ଭଦ୍ରକ ଚନ୍ଦବାଲିରେ ମାଡ଼ ଖାଇ ହସ୍ପିଟାଲରେ ସ୍ୱାମୀ ସ୍ତ୍ରୀ ଅଭିଯୋଗ କଲେ ପୋଲିସ କହୁଛି ସେମିତି କିଛି ଆଇନରେ ଦଫା ନାହିଁ, ନେଇପାରିବୁନି କାର୍ଯ୍ୟାନୁଷ୍ଠାନ। ଏମିତି ଚାଲିଛି ପାୱାରଫୁଲ ବିଧାୟକ ବ୍ୟୋମକେଶ ରାୟଙ୍କ ଚନ୍ଦବାଲିରେ ରାଜନୈତିକ ଆତଙ୍କ ରାଜ। ଚନ୍ଦବାଲିରେ ଚାଲିଛି କ'ଣ? ମାଡ଼ ମାରି ସାଧାରଣ ଲୋକଙ୍କୁ ଦରମରା କରୁଛନ୍ତି ବିଜେଡିର ଗୁଣ୍ଡା। ପୋଲିସ କହୁଛି ଏମିତି କେସ୍ରେ ଦଫା ନାହିଁ, କାର୍ଯ୍ୟାନୁଷ୍ଠାନ ନେଇପାରିବୁନି। ଆସି କହିଲି, ଥାନାରେ ଜଣେଇଲି, ଥାନା ସାର୍ କହିଲେ ନାଇଁ ନାଇଁ ସେ ବେଲ୍ ହେଇସାରିଲେଣି। ମୋତେ ଖୁଣ୍ଟିଆ ସାର୍ଙ୍କୁ ଫୋନ୍ କଲି, ଖୁଣ୍ଟିଆ ସାର୍ କହିଲେ ସେ କେସ୍ କିଛି ନାହିଁ, ଦଫା କିଛି ନାହିଁ, ଉକେଲ କ'ଣ ଲେଖିଛି ଶୁଣିଲେ ତ? ଇଏ ହେଉଛି ଚାନ୍ଦବାଲିରେ ଚାଲିଥିବା ରାଜନୈତିକ ଆତଙ୍କ ରାଜର ଝଲମ। କଥା ନ ମାନିଲେ ଯେଉଁଠି ଦେଖୁଛନ୍ତି ଲୋକଙ୍କୁ ପିଟୁଛନ୍ତି ବିଜେଡିର କର୍ମୀ। ଆଉ ଅଭିଯୋଗ ଏହା ଯେ ଏମାନେ ଚାନ୍ଦବାଲିର ପାୱାରଫୁଲ ବିଧାୟକ ବ୍ୟୋମକେଶ ରାୟଙ୍କ ଖାସ୍। ନିର୍ଦ୍ଦେଶ ମିଳିବା ମାତ୍ରେ ଲୋକଙ୍କୁ କରୁଛନ୍ତି ଆକ୍ରମଣ, ଏମିତି ଚାଲିଛି ଏଠି ଗୁଣ୍ଡାରାଜ। ଚାନ୍ଦବାଲି ବ୍ଲକ କାଣ୍ଡଗାରେଡି ପଞ୍ଚାୟତରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆତଙ୍କ ରାଜ। ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ କରିବାରୁ ସ୍ୱାମୀ ସ୍ତ୍ରୀ ଗୁରୁତର। ସଦର ଚାନ୍ଦବାଲି ବଜାରର ଶାସ୍ତ୍ରୀ ନଗରରେ ଅଲେଖ କୁମାର ନାୟକ ଓ ତାଙ୍କ ସ୍ତ୍ରୀ ନିଜ ଅଟୋରେ ଯାଉଥିବା ସମୟରେ ପ୍ରତିପକ୍ଷ ବିଜେଡି କର୍ମୀ ଧନୀ ସ୍ୱାଇଁ, ସୁବାସ ସ୍ୱାଇଁ ଓ ଧନ ବେହେରା ଏକ କୁଦାଳ ବେଣ୍ଟ ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିବାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଆମେ ସ୍ୱାମୀ ସ୍ତ୍ରୀ ଦିନ ଆସିଥିଲୁ ସାବିତ୍ରୀ ମତ ଶାଢ଼ୀ କିଣିବାକୁ। ଶାଢ଼ୀ କିଣିକି ଏଠୁ ଗଲାବେଳେ ଆମର ଗ୍ରାମର ତିନି ଜଣ ଧନ ଆଉ ସୁବାସ ଆହୁରି ଜଣେ ତିନି ଜଣ ମୋତେ ଧନୀ ମୋତେ ବାଡ଼େଇକି ଆମ ମାନେ ବାର ଆଗର ଜଗା ବାର ଆଗର ମୋତେ ପାଇପ୍ରେ ବାଡ଼େଇଛନ୍ତି। ମୋ ସ୍ତ୍ରୀକି ବାଡ଼େଇକି ତାର ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଫସାରିକି ମୋତେ ମୋ ଘର ପାଖକୁ ଯାଇ ପହଞ୍ଚିକି ସେଠି କହୁଛନ୍ତି ଯେ ହଉଛି ନା ତୋ ବାପା ମାଆଙ୍କୁ ବାଡ଼େଇ ସେଠି ପକେଇ ଦେଇକି ଆସିଛୁ, ତୋତେ ବାଡ଼େଇକି ତ ଏଇ ପୋଖରୀକୁ ପକେଇଦେବୁ, ତାପରେ ତ କେବିନ୍ଟାକୁ ନିଆଁ ନକେଇଦେବୁ। ଏପର୍ଯ୍ୟନ୍ତ ମୋ ଭାଇ ଆଉ ମୋ ଭାଇ ବୋଉ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ଏଇଟା କେଉଁ ଆଇନଗତରେ ଅଛି ଯେ ମେଡ଼ିକାଲର ପୋଷ୍ଟ ମାନେ କିଛି ହେଇ ମାନେ ମେଡ଼ିକାଲର ଅଛି ଡେଡ୍ ମାନେ ଲୋକଟା ଅଛି କିନ୍ତୁ ସେ ବର୍ତ୍ତମାନ ବେଲ୍ରେ ବୁଲୁଛନ୍ତି। ବେଲ୍ରେ ଯାଇସାରିବା ସତ୍ତ୍ୱେ ବି ମୁଁ ଆଜି ଯେହେତୁ ଆସିକି ପହଞ୍ଚିଲି ସକାଳେ ମୋ ଭାଇକି ମୋ ମାଆକୁ କହିଯାଇଛନ୍ତି ବାଟରେ ଆଉ ତୁମ ଦୋକାନ ଫୋକାନ ଜାଳିଦେମୁ, ଆଉ ତାଙ୍କ ଦୁଇ ଜଣ ମାରିଦେନୁ, ତୁମ ପିଲାପିଲିଙ୍କୁ ସବୁ ମାରିଦେମୁ, ମାନେ ସବୁ ଦଳଗତି ବିଜେଡ଼ି ଦଳର ଆଜ୍ଞା କ'ଣ ଆମ ଚାନ୍ଦବାଲି ବିଜେଡ଼ି ଦଳ ଆଜ୍ଞା କ'ଣ କେତେ ଦିନ ହେବ ଏଇଭଳିଆ ରାଜନୀତି ଚାଲିବ? ଆମ ଛୁଆପିଲା ନେଇକି ଚଳିବୁ ନା ଆଜ୍ଞା କୁଆଡ଼େ ଛାଡ଼ିକି ପଳେଇବୁ? ସେପଟେ ଏନେଇ ଚାନ୍ଦବାଲି ଥାନାରେ ଦମ୍ପତିଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ହେଲେ ରାଜନୈତିକ ଚାପ ଆଗରେ ମୁଣ୍ଡ ନୁଆଁଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି। ତେବେ ଏଠି ବଡ଼ ପ୍ରଶ୍ନ, କାହା ଚାପରେ ପୋଲିସ ଚୁପ୍ ବସିଛି? ବିଧାୟକ ବ୍ୟୋମକେଶ ରାୟଙ୍କ ଖାସ୍ ବୋଲି ମାମଲାରେ ହେଉନି କି କାର୍ଯ୍ୟାନୁଷ୍ଠାନ? ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଠୀ, ଅର୍ଗସ ନ୍ୟୁଜ୍। ପ୍ରାଇମେରୀ ସରାକୁ ରହିଛି ଆହୁରି ଅନେକ ଖବର କିନ୍ତୁ ସମୟ ହେଉଛି ଆଉ ଗୋଟେ ଛୋଟ ବିରତିର। ବିଗୁଡ଼ୁଛି ଓଡ଼ିଶାର କରୋନା ସ୍ଥିତି। ଜାତୀୟ ହାର ଠାରୁ ଢେର ଅଧିକ ରହିଛି ଓଡ଼ିଶାରେ ସଂକ୍ରମଣ ହାର। ଭଦ୍ରକ ଆଉ ଢେଙ୍କାନାଳ ଜିଲ୍ଲାରେ
ପ୍ରତି 138 ଜଣଙ୍କର ପଜିଟିଭ୍ ଆସୁଛି। 13 ଜିଲ୍ଲାରେ ତ 15% ଉପରେ ରହିଛି ପଜିଟିଭିଟି ରେଟ୍, ତେବେ ଜାତୀୟ ପଜିଟିଭିଟି ହାର 7.2% ମାତ୍ର ରହିଛି। ଖୋଲି ଯାଇଛି କି କୋଭିଡ୍ ପରିଚାଳନା ବାହାବାହାର ଗୁମର? ଚିନ୍ତା ବଢ଼ାଉଛି ସଂକ୍ରମଣ ହାର। ନଜର ପକାନ୍ତୁ ସୋମବାରର ଚିତ୍ର ଉପରେ। 21 ଜିଲ୍ଲାରେ ପଜିଟିଭିଟି ହାର ଜାତୀୟ ହାରଠାରୁ ଅଧିକ ରହିଛି। ଢେଙ୍କାନାଳ ଓ ଭଦ୍ରକର ସ୍ଥିତି ଅଧିକ ସଙ୍ଗୀନ। ପ୍ରତି 100 ଟେଷ୍ଟରେ ଏଠାରେ 38 ଜଣ ପଜିଟିଭ। 3 ନମ୍ବର ଅଛି କଟକ, ଏଠି ପଜିଟିଭିଟି ହାର 31.68%। ଖୋର୍ଦ୍ଧା, ବାଲେଶ୍ୱର, ପୁରୀ ଓ ଯାଜପୁରରେ ବି 20% ଉପରେ ରହିଛି ପଜିଟିଭିଟି ହାର। ଓଡ଼ିଶାର କରୋନା ମ୍ୟାପ୍ ପୁରା ରେଡ୍ ହୋଇ ରହିଛି। ମେ 24-30 ତାରିଖ ମଧ୍ୟରେ ଏମିତି ଥିଲା ଓଡ଼ିଶାର କରୋନା ମ୍ୟାପ୍ର ଚିତ୍ର। 5 ଜିଲ୍ଲାରେ ସଂକ୍ରମଣ ହାର ଜାତୀୟ ହାରଠାରୁ କମ୍ ଥିବାବେଳେ ବାକି 25 ଜିଲ୍ଲାରେ ଏହା ଜାତୀୟ ହାରଠାରୁ ଅଧିକ ରହିଛି। ତେବେ ଚିନ୍ତା ବଢ଼ାଇଛନ୍ତି ଉପକୂଳରେ ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକେ। ଗ୍ରାମାଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ପରେ ରାଜ୍ୟରେ ସଂକ୍ରମଣର ପରିସଂଖ୍ୟାନ ପୁଣି ଥରେ ଉପରମୁହାଁ ହେବ ବୋଲି ଆକଳନ କରାଯାଉଛି। ବଡ଼ କଥା ହେଉଛି ରାଜ୍ୟ ସରକାର ସୁନ୍ଦରଗଡ଼ରେ ସଂକ୍ରମଣ ହାର କମିଥିବା ଦର୍ଶାଇ କଟକଣା କୋହଳ କରିଥିବା ବେଳେ ସୋମବାର ଏହାର ସତ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟିଂକୁ 84% କରି ଆର୍ଟିପିସିଆର୍ ଟେଷ୍ଟିଂକୁ 16%ରେ ସୀମିତ ରଖିଛନ୍ତି ସରକାର। ଏହା ବାଦ୍ ବି ସୁନ୍ଦରଗଡ଼ ଜିଲ୍ଲାରେ 11% ଉପରେ ରହିଛି ସଂକ୍ରମଣ ହାର। ଏବେ ତ ଆମେ ଡିକ୍ଲାଇନ୍ ଷ୍ଟେଟ୍କୁ ଆସିଲାଣି। ମୋତେ ଲାଗୁଛି ଆଉ 2 weeks ବେଳକୁ ଆମେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ପଳାଇ ଯାଇଥିବା, ଯେଉଁ 5% ତଳକୁ ଚାଲିଗଲା ପରେ ଆମର ଟିକେ ରେଷ୍ଟ୍ରିକ୍ସନ୍ଗୁଡ଼ା କୋହଳ କରିହେବ। 3-5 ଡିଷ୍ଟ୍ରିକ୍ଟରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଅଛି। ସେମାନେ କିଛି ଆକଳନ କରିଥିବେ କି ରାପିଡ୍ ଡିକ୍ଲାଇନ୍ ଇନ୍ ଟେଷ୍ଟ ପଜିଟିଭିଟି ରେଟ୍ ଆସିଥିବ କିମ୍ବା ଟେଷ୍ଟ ପଜିଟିଭିଟିରେ 5% ତଳକୁ ଥିବ, ସେଟା ଭାବିକି ଡିସିସନ୍ ନେଇଥିବେ। କିନ୍ତୁ ଯଦି 5% ତଳକୁ ଆମେ ରେଷ୍ଟ୍ରିକ୍ସନ୍ କୋହଳ କରିଯିବା ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ଟା ବହୁତ କମ୍ ରହିବ। କଣ୍ଟେନମେଣ୍ଟ ଜୋନ୍ କରି କରୋନା ନିୟନ୍ତ୍ରଣ କରିଥିବା କହିଥିଲେ ମୁଖ୍ୟ ସାଧନ ସଚିବ। ରାଷ୍ଟ୍ରୀୟ ହାର ବନାମ 25 ଜିଲ୍ଲାରେ ଲାଲ ହୋଇଥିବା କରୋନା ଗ୍ରାଫର ସତ ଲୁଚାଇବାକୁ ରାଜ୍ୟ ସରକାରଙ୍କୁ ବାଧ୍ୟ କରିଛି। ଗୋଟିଏ ପଟେ ରାଜ୍ୟରେ କରୋନା ମ୍ୟାନେଜମେଣ୍ଟ ସାରା ଦେଶରେ ସବୁଠୁ ଭଲ ରହିଥିବା ଦାବି କରି ଆସୁଛନ୍ତି ରାଜ୍ୟ ସରକାର। ମାତ୍ର ସାରା ଦେଶରେ 7.2% ବନାମ ଓଡ଼ିଶାରେ 13%, ସେଥିରେ ପୁଣି ଢେଙ୍କାନାଳ ଭଦ୍ରକରେ ରେକର୍ଡ ଭାଙ୍ଗୁଥିବା ପଜିଟିଭିଟି ହାର ମୁଣ୍ଡବିନ୍ଧାର କାରଣ ହୋଇଛି। ଭଦ୍ରକ ଜିଲ୍ଲାରେ ୟେସ୍ କାରଣରୁ ବାତ୍ୟା ଆଶ୍ରୟସ୍ଥଳରେ ସାମାଜିକ ଦୂରତା ନ ରହିବା ଯୋଗୁଁ ସ୍ଥିତି ଖରାପ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କ'ଣ ହେବ ଜୁନ୍ର ସ୍ଥିତି? ଘାତକ ମେ ପରେ ଜୁନ୍ରେ କମିବ କି କରୋନାର ଯାତନା? ସ୍ଥିତିରେ ଆସିବ କି ସୁଧାର? କାମ ଦେବ କି ଲକ୍ଡାଉନ୍ ଅବଧି ବୃଦ୍ଧିର ରଣନୀତି? ନା ଗ୍ରାମାଞ୍ଚଳର ସ୍ଥିତି ସରକାରଙ୍କର ସବୁ ଅଙ୍କ ବିଗାଡ଼ିଦେବ? ନଜର ପକାନ୍ତୁ ଘାତକ ମେ'ର ତଥ୍ୟ ଉପରେ। ମେ ମାସରେ 3,20,803 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 711 ମୁଣ୍ଡ ନେଇଛି ମହାମାରୀ। କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି, କିନ୍ତୁ କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କର ଲକ୍ଡାଉନ୍ ଅବଧି ବୃଦ୍ଧି କେତେ କାମ ଦେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଚାଷୀଙ୍କର ପିଛା ଛାଡ଼ୁନି ସମସ୍ୟା, କେତେବେଳେ ପ୍ରକୃତି ଦାଉ ସାଧୁଛି ତ କେତେବେଳେ ମଣ୍ଡି ସମସ୍ୟା। ବିକ୍ରି ହୋଇ ନ ପାରି ଖଳାରେ ପଡ଼ି ରହୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମୋବାଇଲ ଫୋନକୁ ମେସେଜ ଆସିଥିଲେ ବି ଖୋଲୁନାହିଁ ମଣ୍ଡି। ଚାଷୀ ନିରାଶ ହୋଇପାରୁଛି, ଆଉ କେଉଁଠି ଚାଷୀଙ୍କୁ ଟୋକନ ମିଳିନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବଲାଙ୍ଗୀର, ପାଟନାଗଡ଼ ଆଉ କୁଚିଣ୍ଡାର ଚାଷୀ। ଧାନ ବସ୍ତା ଜଗି ବସିଛି ଚାଷୀ, କେବେ ବିକ୍ରି ହେବ ଧାନ? ସରକାରୀ ଅବହେଳାରୁ ହଇରାଣ ଚାଷୀ, ମିଳୁନି ପରିଶ୍ରମର ମୂଲ୍ୟ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କିରା ଶାସନ ଗାଁର। ଗଦା ହୋଇଛି ବସ୍ତା ବସ୍ତା ଧାନ, ଧାନ ଅମଳ କରି ନିଜ ଖଳାରେ ଜଗି ବସିଛି ଚାଷୀ, ଅନେଇ ବସିଛି କେବେ ଟୋକନ ମିଳିବ ଆଉ କେବେ ଧାନ ଉଠିବ। ଏ ହେଉଛନ୍ତି ଚାଷୀ ଆଦିତ୍ୟ କୁମାର ମହାପାତ୍ର। ଏଥର ରବି ଋତୁରେ ଅଧିକ ଚାଷ କରି 300 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିଛନ୍ତି। ମେ 7 ତାରିଖରୁ ଧାନ ଆଣି ଖଳାରେ ରଖିଛନ୍ତି ଆଉ ଅପେକ୍ଷା କରିଛନ୍ତି ଟୋକନ। ଆଉ ଏ ହେଉଛନ୍ତି ଚାଷୀ କିରଣ ମହାପାତ୍ର। ଖରିଫ ଋତୁରେ ଅଭାବୀ ବିକ୍ରିର ଶିକାର ହୋଇ ମଧ୍ୟ ରବି ଋତୁରେ ଚାଷ କରିଛନ୍ତି, ହେଲେ ଆଜି ଯାଏ ଧାନ ବିକ୍ରି ହୋଇପାରିଲା ନାହିଁ। ଆଜ୍ଞା, ଏପର୍ଯ୍ୟନ୍ତ ଆମର ଟୋକନ ଆସିନି। ଆମେ ମେ 7 ତାରିଖ ନୁ ଧାନ ଦେଇକରି ଖଳାରେ ପକେଇଛୁ, ଯେନ୍ଟାକି ଆଜି ଭିଜି ଯିବା ବୋଲିକରି ଆମେ ସେଟା ବସ୍ତା ପ୍ୟାକିଂ କରିକିରି ତାକେ ଥାକି ମାରବାର୍ ଲାଗି ବାଧ୍ୟ ହଉଛୁ।
आउ जदि टोकन एपर्यंत आसीनी जदि टोकन न आसे ताहले आमे बिकू केमिति आउ खरीफ धान चाष केमिति करिवु सार केमिति किणिवु ए रबी ने भी धान आमर गाने भल अमल हिचे आउ मोर तो 130 क्विंटल न बिक्री करछे मै 30 एकर चाष करछे 130 क्विंटल न बिक्री करछे आउ इछन बात्या ए विभिन्न पैन पवन आउछे आमे केनता बिक्री करमु अलगा लोक मानकर अलगा चासी मानकर टोकन गुटे क्विंटल दुई क्विंटल भी निहा आसे ବେଲେ ସମସ୍ତେ ଏନ୍ତା ରଖିଛନ୍ ଧାନ ଆଉ କେନ୍ତା କର୍ମୁ ଆମେ ଭାବି ନି ପାର୍ବାର୍ ଆଉ ନେକ୍ସଟ୍ ଚାଷ୍ଟା ସାର୍ ଖତ୍ କେନ୍ତା କର୍ମୁ ଆମେ ସବୁ ବିହନ ଇଗୁଡ଼ାକ କେନ୍ତା କର୍ମୁ ଆମେ ସବୁ କିଛି ଜିନିଷ୍ ଜାନି ନି ପାର୍ବାର୍ ଓଡ଼ିଶା ସରକାର ପ୍ରଶାସନ ଇ ଟାଇପ୍ର ଶାସନ କରୁଛନ୍ ଯେ ଚାଷୀମାନଙ୍କର ପୁରା ତଣ୍ଟି ଚିପି ଦେଉଛନ୍ ଆଉ ବର୍ତ୍ତମାନ ଆମର ଯେନ୍ ଡାଲୁଆ ଧାନ ହେଇଛେ ଡାଲୁଆ ଧାନକେ ବିକିବାର୍ ଲାଗି ଆମେ ଟୋକନ୍ ଆଜ ଯାକର ପାଇନି ପ୍ରଶାସନ ଆମକେ ଇ ଟାଇପ୍ର ତଣ୍ଟି ଚିପିକିରି କାରବାର କରୁଛେ ଆଉ ନବୀନ ବାବୁଙ୍କର ଇ ଟାଇପ୍ର ଶାସନ ଚାଲୁଛେ ଯେ ଚାଷୀମାନେ ଆଉ ଚାଷ ନାଇଁ କରନ୍ତୁ ଆମେ କ୍ଲିଅର ହଉ ସାର୍ ଏହି ହେଉଛି ନୂଆପଡ଼ା ଜିଲ୍ଲା ତରବୁଡ଼ ମଣ୍ଡିର ଦୃଶ୍ୟ ବର୍ତ୍ତମାନ ଏଠାରେ ପ୍ରାୟ 6000 ପ୍ୟାକେଟ୍ ବସ୍ତା ଧାନ ପଡ଼ି ରହିଛି ମିଲର ଏବଂ ଯୋଗାଣ ବିଭାଗର ଅବହେଳା ଯୋଗୁଁ ବେଶୀ ହେଉଛନ୍ତି ଚାଷୀ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ ଅମଳ ସରିଥିବା ବେଳେ ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ ଠିକ୍ ସମୟରେ ଧାନ ଉଠିପାରୁନଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ଏହି ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ଦୃଶ୍ୟ ବିକ୍ରି ହୋଇନପାରି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଧାନ କିଣିବା ପାଇଁ 18 ବ୍ୟାଗ୍କୁ ଅନୁମତି ମିଳିଛି ଆଉ ଏହି ହେଉଛି ଗତ 25 ଚାଷୀଙ୍କ ମୋବାଇଲକୁ ଆସିଥିବା ମେସେଜ କିନ୍ତୁ ଚାଷୀ ମଣ୍ଡିକୁ ଗଲେ ମଣ୍ଡିରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି ଧାନ ଆମେ ସବୁ ଆଇଥିଲା 60 ଧାନ ବାକି ଏପର୍ଯ୍ୟନ୍ତ ସବୁ ଆମେ ମାସେ ହେଲେ କାଟିକି ରଖିଛୁଁ ଆର୍ ମଣ୍ଡିର 26 ଦିନ 11-1 ଭିତରେ ନେବା ଲାଗି କୁହା ହେଇଥିଲା କିନ୍ତୁ ସେମାନେ ରିପୋର୍ଟିଂ କହିଲେ ସେମାନେ ନାଇଁ ଆମର କିଛି ନାଇଁ ଆବାର ଥିଲା ଆରୁ ଆମେ କହିଲେ ଆଗେ ଆବର ବୋଲିଛନ୍ ଆର୍ ଏତିକି ଦିନ ତ କିଛି ଦେଖାନି ଦେଖୁନ୍ ମଣ୍ଡି ନେଇ ଚଲବାର ଟୋକନ୍ ଆମର ପଲେଇ ଆସଲାନ ଆଜ୍ଞା ଏହା ଆମେ ଚାଷୀ ଆମେ ଆମେ ମଣ୍ଡିକେ କହିଲା ବେଲେକି ଆମର ମଣ୍ଡି ନାଇଁନ ଆର୍ ତୁମର ଧାନ ଆମେ ଘିନି ନେଇପାରିବୁ ବୋଲି ବୋଲିକରି ସେକ୍ରେଟେରୀ କହୁଛି ଆଜ୍ଞା ଆମେ ଗଲାଥର ବି ଆମେ ସେଇ ଅସୁବିଧା ପଡ଼ିଲୁ ଆଜ୍ଞା ଧାନ ଗଲାଥର ଆଜ୍ଞା କରିଥିନୁ ଯେ ମୁଣ୍ଡିକି ଦେବାରକେ ସେଟା ଇଏ ହଇରାଣ ହେଇଗଲୁ ଇଥର ବି କରିଛୁଁ ଋତୁକି ବି ଧାନ ନେଇ ନେଇ ଇଥର ବି ନେଇ ନେବାର ହଇରାଣ ହେଇଗଲୁନ ଯେ କେନ୍ତା କର୍ମ ଚିନ୍ତାରେ ଲାଗ୍ଲା ନା ଆଜ୍ଞା ହେଲେ ଆମେ ତ ଇଟା ଭୁକ ଶୁଷା ମରିଯିବୁ ଯେ ସେଇଟା ଆମର 25 ତ ଟୋକନ୍ ଆସିଲାଣି ଟୋକନ୍ର ଅବଧି 12 ରହୁଛି ଆମର ଆଜି ତ ଯେଉଁ ଆମର ପାକ୍ସମାନଙ୍କୁ ସୋସାଇଟିମାନଙ୍କୁ ଟାର୍ଗେଟ୍ ଦିଆହେଇଛି ଆମେ ଶୀଘ୍ର ଆମେ ଖୁବ୍ ଶୀଘ୍ର ଆମର ସୋମବାର ସୁଦ୍ଧା ଆମେ କିଣିବା ଷ୍ଟାର୍ଟିଂ କରିଦେବୁ ଆଉ ଆମର ମିଲ୍ମାନଙ୍କୁ ବି ଟ୍ୟାଗିଂ ହେଇଛି ତେଣୁ ଆମେ ସୁବିଧାରେ ଯେମିତି ଚାଷୀମାନଙ୍କଠୁ ଧାନ କିଣା ହେବ କିଛି ଅସୁବିଧା ନହେବ ପୁରା ଆମେ ଦୃଷ୍ଟି ରଖିଛୁ ଏପଟେ ଋଣ କରି ଛାଳବୁହା ପରିଶ୍ରମ କରିଥିବା ଚାଷୀ କେମିତି ଋଣ ପୈଠ କରିବେ ତାକୁ ନେଇ ଚିନ୍ତାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫଙ୍କ ସହ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ପ୍ରାଇମ ଓଡ଼ିଶାର ଆଜି ପାଇଁ ଖବରକୁ ଏଠି ରଖିବା ନମସ୍କାର।